ଏଇଟା ସାଙ୍ଗମାନେ ଦେଖିପାରୁଥିବେ ବାଙ୍କି ସୁବର୍ଣ୍ଣପୁର ବ୍ରିଜ୍ର ଦୃଶ୍ୟ। ଏଠି ବୋର୍ଡ଼ ବି ମରା ହେଇଛି ସବୁ କେତେ କିଲୋମିଟର ରହିଛି। ଏପଟେ ଆମର ଆଇ ଲଭ୍ ବାଙ୍କି ଆମେ ପହଞ୍ଚିଗଲୁ। ଇଏ ଦେଖନ୍ତୁ ରଣପୁର ବଜାରର ହେଉଛି ଦୃଶ୍ୟ। ତ ସାଙ୍ଗମାନେ ଦେଖିପାରୁଥିବେ ଏ ହେଉଛି ରଣପୁର ରାଜବାଟୀ। ଯଦି ଆମେ ସେଇ ଉପର ମଣିନାଗ ଉପରକୁ ଆମେ ଯିବୁ ବର୍ତ୍ତମାନ। ଉପରକୁ ଏଇ ବାଙ୍କଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇ ବାଙ୍କଟା ହେଉଛି ସବୁଠୁ ଖତରନାକ ଟର୍ଣ୍ଣିଂ। ଏବେ ଟିକେ ଭଲ କରିଦେଇଛନ୍ତି ରେଲିଂ ବାଡ଼ ଦେଇକି, ନହେଲେ ଏ ଉପର ଭ୍ୟୁଟା ବି ବହୁତ ମସ୍ତ ହେଇଛି। ତମ ହାତ ମୋ ଉପରେ ଜଗନ୍ନାଥ ଦିଅ ହେ ଆଶିଷ ଧୋଇ ଦିଅ ସବୁ ପାପ ସବୁ ଜାଣ ପ୍ରଭୁ କହିବି କଣ। ଜୟ ଜଗନ୍ନାଥ ଯୋଡୁଛି ହାତ ଜୟ ଜଗନ୍ନାଥ। ଜଗନ୍ନାଥ, ମୁଁ ସାଗର, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ଟି ସ୍ୱାଗତ। ତ ସାଙ୍ଗମାନେ ଆଜି ଆମେ ବାହାରିଛୁ ରଣପୁରରେ ମଣିନାଗ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ସେୟାର କରିବି ଆଉ ଦେଖେଇବି। ତ ଚାଲନ୍ତୁ ଏବେ ବାହାରି ଯିବା। ଏଇଠୁ ଢେଙ୍କାନାଳଠୁ ପ୍ରାୟ 96 କିଲୋମିଟର ଦୂରରେ ଅଛି ମଣିନାଗ ମନ୍ଦିର। ଭିଡ଼ିଓଟି ଜମାରୁ ଅଧାରୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ବାହାରି ଯିବା ଆମେ। ତ ସାଙ୍ଗମାନେ ଆଜି ପାଗଟି ବହୁତ ଅନୁକୂଳ ଅଛି, କାଳିଆ ବି ଅଛି। ତ ଚାଲନ୍ତୁ ଆଜି ଜର୍ଣ୍ଣିଟା ଲାଗୁଛି ଭଲ ଲାଗିବ ରହିବ ବୋଲି। ଦେଖିପାରୁଥିବେ ଚାରିକର ଦୃଶ୍ୟ ସବୁଜ ଘରରେ ପରିପୂର୍ଣ୍ଣ ହୋଇଛି ପରିବେଶଟି। ତ ଚାଲନ୍ତୁ ଏବେ। ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ ବାଙ୍କି ସୁବର୍ଣ୍ଣପୁର ବ୍ରିଜ୍ର ଦୃଶ୍ୟ। ତା ନାଁ ଆମେ ହେଇଗଲୁଣି। ଏଇଠୁ ମାତ୍ର ବାଙ୍କି ଟାଉନ୍ ପହଞ୍ଚିଯିବୁ ପୁରା 11 କିଲୋମିଟର। ସୁନ୍ଦର ମହାନଦୀ ଦେଖାଯାଉଛି ଦୂରରୁ ଦେଖିପାରୁଥିବେ। ତ ସାଙ୍ଗମାନେ ବର୍ତ୍ତମାନ ଆମେ ଜାତମୁଣ୍ଡିଆ ଛକରେ ଅଛେ। ଦେଖିପାରୁଥିବେ ଛକଟିର ଦୃଶ୍ୟ। ଏଠି ବୋର୍ଡ଼ ବି ମରା ହେଇଛି ସବୁ କେତେ କିଲୋମିଟର ରହିଛି। ଏପଟେ ଆମର ଆଇ ଲଭ୍ ବାଙ୍କି ଲେଖା ବି ମଧ୍ୟ ହେଇଛି, ଦେଖିପାରୁଥିବେ। ବାଙ୍କି ବଜାର ହେଇଗଲା, ଦେଖିପାରୁଥିବେ। ତ ଫାଇନାଲି ଆମେ ଢେଙ୍କାନାଳରୁ 100 କିଲୋମିଟର ପାଖାପାଖି ଆସି ସାରିଲା ପରେ ଆମେ ବର୍ତ୍ତମାନ ରଣପୁରରେ ଆମେ ପହଞ୍ଚିଗଲୁ। ଇଏ ଦେଖନ୍ତୁ ରଣପୁର ବଜାରର ହେଉଛି ଦୃଶ୍ୟ। ତ ଆମେ ଏବେ ସିଧା ଯାଇ ସେ ଉପରେ ସେଇ ପଛପଟେ ଯେଉଁ ପାହାଡ଼ ସେ ଉପରକୁ ଆମେ ଯିବାର ଅଛି ମଣିନାଗ ମନ୍ଦିର। ଇଏ ହେଉଛି ରଣପୁର ବଜାରର ଦେଖନ୍ତୁ ଦୃଶ୍ୟ। ଏବେ ଆମେ ରଣପୁରର ଜଗନ୍ନାଥ ମନ୍ଦିର ସେ ମଣିନାଗ ମନ୍ଦିର ତଳେ ଆପଣଙ୍କୁ ଦେଖାଉଛି ମନ୍ଦିରଟି। ତ ଚାଲନ୍ତୁ ଏବେ ଆମେ ଦର୍ଶନ କରି ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ ଏ ହେଉଛି ରଣପୁର ରାଜବାଟୀ। ରଣପୁର ଟାଉନରେ ଅଛି ରାଜବାଟୀ। ଆଉ ପୁରାତନ ଅମଳର ଏହି ରାଜବାଟୀ ରହିଆସିଛି। ଫାଇନାଲି ଆମେ ମଣିନାଗ ମନ୍ଦିର ଗେଟ୍ ପାଖରେ ପହଞ୍ଚି ଯାଇଥିଲୁ। ଦେଖାଉଛି ଆପଣଙ୍କୁ ଗେଟ୍ଟାର ଦୃଶ୍ୟ। ଆମେ ସେଇ ରାସ୍ତାରେ ଉପରକୁ ଦେଇ ସେ ଉପରକୁ ଆମେ ଯିବା ମନ୍ଦିର ଉପରକୁ। ପାହାଡ଼ ଉପରେ ଅଛି ମନ୍ଦିରଟି। ଫାଇନାଲି ମୁଁ ଆସିକି ଏବେ ପହଞ୍ଚିଛି ଏବେ ତଳ ମଣିନାଗ ମନ୍ଦିର ପାଖରେ। ତ ବସିଛି, ଏବେ ଆମେ ଉପରକୁ ଯିବା। ଦେଖିପାରୁଥିବେ ସେପଟେ ଆମର ଗାଡ଼ି ରଖିକି ଆପଣ ପାର୍କିଂ କରିକି ଉପରକୁ ଯାଇପାରିବେ ପ୍ରାଇଭେଟ୍ ଗାଡ଼ିରେ। ନିଜ ଗାଡ଼ି ତ ଆଲାଉ ନାହିଁ 4 ଚକିଆ ବାଇକ୍ରେ, ତ ପ୍ରାଇଭେଟ୍ ଗାଡ଼ି ତାଙ୍କର ସେଇ ଉପରକୁ ଯାଇପାରିବେ ବାଟ। ଇଏ ହେଉଛନ୍ତି ଦେଖୁଛନ୍ତି ତଳ ମଣିନାଗ ମନ୍ଦିର। ଏଇ ଜାଗାଟା ପାର୍କିଂ ଅଛି ଗାଡ଼ି ରଖି। ଏଇପଟ ରାସ୍ତା ଦେଇ ଆମେ ସେଇ ଉପର ମଣିନାଗ ଉପରକୁ ଆମେ ଯିବୁ ବର୍ତ୍ତମାନ।
मैंने देखिपारे बांकरु आसला उपरको यही बांकटा देखूँ आपण मानक देखा यही बांकटा हूँ सब खतरनाक टर्निंग एबे टिके भल कर रेलिंग बाड़ देकी ना आग बेले कादुओ टाइप रा स्लीप भी गाड़ी रोला एठार भी देखो मारिदे ये गाड़ी रखा भी मना आ फाइन भी गाड़ी रखिले 200 टଙ୍କା देवे मु वीडियो करने मु गाड़ी रखी कि रखा कथा नुह जेहेतु से लिखिं देखिपारे जगटा यहाँ हठात सडन टर्निंगटा एटा भल कर बनई ना बहुत थिला कादुओ टाइप स्लीप भी करतला गाड़ी तो चलतु एवं आहरी अच्छी ऊपर बांक भी ऊपर को जावा ऊपर मंदिर आहरी 3-4टा बांक अच्छी ऊपर जगटा देखो फोटोशूट उठाइवाई बढ़िया जगटी व्यू आपड़ देखु ये आपड़ जिते फोटोग्राफी उठे पारे भल व्यू भी अच्छी चारिकर देखो पहाड़ घेरा है रणपुर सहर टी अच्छी मझीरे तो सांग मैंने मुझे देखो फाइनाली ऊपर आसिक पहुँची गली देखिपारे ये जगटा हूँ पार्किंग रखापी गाड़ी रखापी जगटी देखो बर्तमान मुझे तलू आसिली तल दृश्य देखिपारे या ऊपर भ्यूटा भी बहुत मस्त होपटे देखो से पटे पानी टांगीटा अच्छी बर्तमान सेपटे आम जा से मंदिर टी अच्छी देखिपारे मंदिर आपको देखा जाऊँगी से पताका उड़ूची तो चलतु मंदिर आड़े जा दर्शन करके आसवा तापर तौल को जाए कोटगड़ पार्क आड़े जा देखो मंदिर पाखे मुझे गली देखिपारे मंदिर टी ये हूँ देखो तलर दृश्य पाखापाखि 3000 फुट ऊपर अच्छी मंदिर टी मंदिर दर्शन होगा बर्तमान आम बाहर देखा आप दृश्य चारिकर बहुत सुंदर जगह देखिपारे जगह गाड़ी गोटे धरा नाला बहुत बम पड़ा पसंद जो प्रोफेसर आसला ना गला जिते जानदेला ना तो सांग मैंने मणिनाग बुलिकी आसिलु आशा करीडियो भल लगी ब्लॉग टी भी ये एंड करवा आ लंबा भी करवा ना आशा करीडियो भल लगी वीडियो भल लगी निश्चय कमेंट लाइक शेयर करूँ बहु मात्रा आ चैनल टी सब्सक्राइब दिंतु भल पाइबा दिंतु।